ଆଜିକାଲି ଡିଜେ ନାଁ ଶୁଣିଲେ ଗାଁ ସାଇ ପିଲାଙ୍କ ମନ ନାଚି ଉଠେ, କାରଣ ଏହା ଯେତେବେଳେ ବାଜି ଉଠେ, ସେତେବେଳେ ଶରୀରର ପ୍ରତ୍ୟେକ ଅଙ୍ଗ ଆପେ ଆପେ ଝୁମି ଉଠେ। କିନ୍ତୁ ଏହା ବୟସ୍କ ବ୍ୟକ୍ତି, ରୋଗୀ ଏବଂ ବିଭିନ୍ନ ପଶୁପକ୍ଷୀମାନଙ୍କ ପାଇଁ ବିପଦ ହୋଇଥାଏ। ଯେତେବେଳେ ଆମ ପୂର୍ବପୁରୁଷମାନେ ଠାକୁର ବିସର୍ଜନ କରିବାକୁ ଯାଉଥିଲେ, ସେତେବେଳେ ଘଣ୍ଟା, ଘଡ଼ି, ଝାଞ୍ଜ, ମାଦଳ, ମୃଦଙ୍ଗ ଭଳି ପ୍ରାକୃତିକ ବାଜା ବଜାଇ ଠାକୁରଙ୍କୁ ବିସର୍ଜନ କରୁଥିଲେ। ସେତେବେଳେ ବିଭିନ୍ନ ପରମ୍ପରା, ସଂସ୍କୃତି, ଲୋକନୃତ୍ୟକୁ ଦେଖିବାକୁ ମିଳୁଥିଲା। କିନ୍ତୁ ଆଜିର ଆଧୁନିକ ଯୁଗରେ ଆମେ ଡିଜେ ପାଇଁ ଆମ ଭାରତୀୟ ପରମ୍ପରା, ସଂସ୍କୃତି ଓ ଲୋକନୃତ୍ୟକୁ ହଜାଇ ଦେଉନାହାନ୍ତି ତ? ଏଇ ଡିଜେ ମାନସିକତାକୁ ଆମେ ଯଦି ପରିବର୍ତ୍ତନ ନ କରିବା, ଦିନ ଆସିବ ଆମ ପରପିଢ଼ି ଗୁରୁଜନଙ୍କୁ ମୁଣ୍ଡିଆ ମାରିବା ବଦଳରେ ହାୟ ବାୟରେ କାମ ଚଳାଇ ଦେବେ। ହଁ ଆଜ୍ଞା, ଡିଜେ ପାଇଁ କ୍ଲବ, ଡିସ୍କୋ, ବାଙ୍କୁଏଟ୍ ହଲ୍ ଭଳି ଜାଗା ଠିକ୍, ବିଚାର ଆପଣଙ୍କର।